ଗୁଡ଼ ମର୍ଣ୍ଣିଂ ଷ୍ଟୁଡ଼େଣ୍ଟସ୍ ଆଜି ଆମେ ଚତୁର୍ଥ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପାଠ ନମ୍ବର ଦୁଇ ଶବ୍ଦ ଓ ବାକ୍ୟ ବିଷୟରେ ପଢ଼ିବା ହେଲା ଓଡ଼ିଆ ବ୍ୟାକରଣର ପାଠ ନମ୍ବର ଦୁଇ ଶବ୍ଦ ଓ ବାକ୍ୟ ବିଷୟରେ ଆଜି ଆମେ ପଢ଼ିବା ହେଲା ତାହେଲେ ଦେଖ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ କେବଳ ବର୍ଣ୍ଣମିଲନରେ ଶବ୍ଦ ଗଠିତ ହୁଏ ନାହିଁ তাহলে নির্দিষ্ট অর্থ প্রকাশ কলে শব্দ হই তো এক বা একাধিক বর্ণ মিলিত হু তা বর্ণ কণ তা আমি কিছু জন তো আমখযন্ত্র যা বাহারি থাকে তাহা কু আমি ধনী কৌ হলাম বা আমি যেত বেলে কথাবার্তা হয়ে থা যেতলে আমখর যা বাহারি থাকে তাহলে আমি ধ্বনি থাকে তো কথাবার্তা সময়ের আমখরু যা বাহি থাকে তাহলে আমি ধ্বনি থা তো এই ধ্বনি লিখিত রূপকে হি আমি মানে বর্ণ কথা হল ধ্বনি লিখিত রূপকে হি বর্ণ কথা তো এক বা একাধিক বর্ণ মিলিত হয়ে কোণী সার্থক অর্থ প্রকাশ কলে হি তা আমি শব্দ কবা হল যদিবি কতক বর্ণ মিলিত হয়ে শব্দ গঠিত କରିଥିଲେ ମଧ୍ୟ ତାହା କୌଣସି ଅର୍ଥ ପ୍ରକାଶ ନ କଲେ ତାହାକୁ ଆମେ ଶବ୍ଦ କୁହାଯିବ ନାହିଁ ଦେଖ ଆଶକା ପ୍ରମାତି କଲଫ କଡ଼ାଫ ତ ଏମାନେ ହେଉଛି କେତେ ଦେଖ ଏମାନେ ଏଠାରେ ତିନୋଟି ବର୍ଣ୍ଣ ଅଛି ଏଠାରେ ତିନୋଟି ବର୍ଣ୍ଣ ଅଛି କିନ୍ତୁ ଏଗୁଡ଼ିକ କୌଣସି ଅର୍ଥ ପ୍ରକାଶ ନ କରୁଥିବାରୁ ଏଗୁଡ଼ିକ ଶବ୍ଦ ହୋଇପାରିବ ନାହିଁ ଦେଖ ଆକାଶ ପ୍ରତିମା ଫଳକ କପଡ଼ା ହେଲା ତ ଏଗୁଡ଼ିକ ଏ ଏଇ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କୌଣସି ନା କୌଣସି ଅର୍ଥ ପ୍ରକାଶ କରୁଛନ୍ତି ଆକାଶ ଗଗନ ହେଲା ଏଇଟା ହେଉଛି ଆମ ନିର୍ଦ୍ଦିଷ୍ଟ ପ୍ରକାର କୌଣସି ନା କୌଣସି ଅର୍ଥ ପ୍ରକାଶ କରୁଛି ତ ଏଇଟାକୁ ଆମେ କହିବା ଶବ୍ଦ ତାପରେ ଦେଖ କେତେକ ଶବ୍ଦ ମିଳିତ ନିର୍ଦ୍ଦିଷ୍ଟ ନିୟମରେ ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ ତାପରେ ବାକ୍ୟ କାହାକୁ କୁହାଯାଇସିନା এক বা একাধিক শব্দ মিলিত হৈ মনৰ ভাৱনা কু পূৰ্ণ ৰূপে প্ৰকাশ কলে তাহে বাক্য কৰি থওঁ শব্দগুকুৰ হি ভাষা সৃষ্টি হৈ শুদ্ধ ভাষা লিখন পাই শব্দ জ্ঞান ৰহিবা দৰকাৰ ত এই শব্দগুকি ভাষা সৃষ্টি হৈ থাকে তেণুকি শুদ্ধ ভাষা লিখন পাই শব্দ জ্ঞান ৰহিব আৱশ্যক যিয়ে যেতিয়া অধিক শব্দ জাতি থাই সুন্দৰভাৱে নিজৰ ভাৱনা ককাশ কৰি থাকে তো যে ব্যক্তি যেতে অধিক শব্দ জায়গা তার ভাষার বখানরে সেতে সুন্দর ভাবরে অর্থ প্রকাশ হয়ে থাকে তার ভাবনা সে সেত প্রকাশ করে পারি থাকে এক বা একাধিক বর্ণ সহায়ত সৃষ্টি হয়ে কোণে নির্দিষ্ট অর্থ প্রকাশ করুত ধনী মধ্য শব্দ কু গায়ে বাড়ক শুয়া নদী গছ হ ତ ଉପରଲିଖିତ ଗାଈ ବାଳକ ଶୁଆ ନଦୀ ଗଛ ପ୍ରଭୃତି ଏକ ଏକ ଶବ୍ଦ କାରଣ ଏହାର ନିର୍ଦ୍ଦିଷ୍ଟ ଅର୍ଥ ଅଛି ହେଲା ଏଗୁଡ଼ିକର ନିର୍ଦ୍ଦିଷ୍ଟ ଅର୍ଥ ଥିବାରୁ ଏଗୁଡ଼ିକ ହେଉଛନ୍ତି ଶବ୍ଦ ତ ଶବ୍ଦର ପ୍ରକାର ଭେଦ ତ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି ତତ୍ସମ ତଦ୍ଭବ ଦେଶଜ ଓ ବୈଦେଶିକ ହେଲା ତତ୍ସମ ଅର୍ଥ ହେଉଛି ସଂସ୍କୃତ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ପ୍ରାଚୀନ କାଳ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ପ୍ରାଚୀନ କାଳରେ ଯେପରି ଭାବରେ ବ୍ୟବହାର ହେଉଥିଲା ତାହା ଏବେ ମଧ୍ୟ ଅବିକଳ ଭାବରେ ବ୍ୟବହୃତ ହେଉଥିବାରୁ ତାହାକୁ ଆମେ ତତ୍ସମ ଶବ୍ଦ କୁହାଯାଉ ବା ସଂସ୍କୃତ ଶବ୍ଦ କୁହାଯାଏ ତଦ୍ଭାବ ଶବ୍ଦ କାହାକେ କୁହାଯାଇଛି ନା ପ୍ରାଚୀନ କାଳରେ ବ୍ୟବହୃତ ହେଉଥିବା ସଂସ୍କୃତ ଶବ୍ଦ ର କିଛି ପରିବର୍ତ୍ତନ ହୋଇ ସେହି ଶବ୍ଦ ଏବେ ବ୍ୟବହାର ହୋଇଥିବା ତାହାକୁ ଆମେ ତଦ୍ଭବ ଶବ୍ଦ କହିଥାଉ ହେଲା ତାପରେ ଦେଶଜ ଶବ୍ଦ କାହା କୁହାଯାଇଛି ନା ଆଞ୍ଚଳିକ ଭେଦରେ ଆଞ୍ଚଳିକ ଭେଦରେ ଲୋକମାନଙ୍କ କଥାବାର୍ତ୍ତାରୁ ସୃଷ୍ଟି ହୋଇଥିବା ଶବ୍ଦକୁ ଦେଶଜ ଶବ୍ଦ ଆମେ କହିଥାଉ ହେଲା ତାପରେ ବୈଦେଶିକ ଶବ୍ଦ ତ ବିଦେଶରୁ ଆସିଥିବା ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କହିଥାଉ